କବୟିତ୍ରୀ ମଧୁସ୍ମିତା ମହାପାତ୍ରଙ୍କର ପୁଣି ଏକ ସୁନ୍ଦର କବିତା ଗାଁ ଆଉ ସହର। ଚାଲନ୍ତୁ ଶୁଣିବା କବିତା। କ'ଣ ଅଛି ଗାଁ ଆଉ ସହର କବିତାରେ? ଆଜି ଅନେକ ଅନ୍ତର ଗାଁ ଆଉ ସହର ଭିତରେ। ବଦଳିଛି ସଂଜ୍ଞା ଗାଁଠୁ ସହର। ସକାଳ ହେଲେ ଏଠି ନଈ ପୋଖରୀରେ ହଳଦୀ ଗୁରୁଗୁରୁ ପାଦରୁ ଅଳତାକୁ ପାଣିଚିଆ କରିବାକୁ ତୁଠ ପାଖ ପାଣି ତତ୍ପର ହେଉନି। ଏବେ ଘରେ ଶୌଚ ହେଉଛି, ସବୁ ଆଧୁନିକ ଯନ୍ତ୍ର ଖଞ୍ଜିଛି। ଛାତି ତାର କୁଣ୍ଢେ ସେ ଆଧୁନିକା ନାରୀ, ସେ ସ୍ୱୟଂ ସମ୍ପୂର୍ଣ୍ଣା। ଚିକମିକ ମାର୍ବଲ ଘର ଆଗରେ ପାରିଲା ପଣିଆର ବୋର୍ଡ ଲଗାଇ ସାରିଛି। ସକାଳ ହେଲେ ଏଠି ହୁଆ ଶୁଣି ଛମ ଛମ ପାଉଁଜି ପିନ୍ଧି ନାକେ ଓଢ଼ଣା ନାଇ ଗାଁ ଦାଣ୍ଡେ ଥିରି ଥିରି କୁଣ୍ଠୁଣି ହାତୀ ଚାଲି ପାରୁନି। ଏବେ ସେ ସକାଳ ହେଲେ ଜିନ୍ସ କୁର୍ତ୍ତି ପିନ୍ଧି ଭଳିକି ଭଳି ସ୍କୁଟି ଚଲେଇ ପୁଅକୁ ଇଂରାଜୀ ସ୍କୁଲରେ ନେଇକି ଛାଡୁଛି। ଫେରିଲା ବାଟରେ ପରିବା କିଣି ଆଣୁଛି, ଛୁଆ ପାଇଁ ଚିକେନ ବର୍ଗର ବି ଆଣୁଛି। ଏବେ ସେ ସ୍ୱାଧୀନ। ଖୁନ୍ଦି ଖୁନ୍ଦି ଭରିଛି ପାରିଲା ପଣିଆ ତା ଅସ୍ଥି କଙ୍କାଳରେ। ସକାଳ ହେଲେ ଏଠି ବୋଉ ଆଉ ବାରିରୁ ସାତମିଶା ଶାଗ ତୋଳୁନି, ବଡ଼ି ପାମ୍ପଡ଼ ପାରୁନି। ରୋଷେଇ ଘରେ ମଣ୍ଡା କାକରା ଛୁଞ୍ଚି ପତର ଆରିସା ପିଠା ଭାସୁନି। ଆମ୍ବୁଲ କାଞ୍ଜି ପୋଡ଼ ବେସର ମଞ୍ଜାରାଇ ସାତ ସପନ ହେଲାଣି। ଢିଙ୍କି ଶିଳ ଶିଳପୁତା ହେମଦସ୍ତା ସବୁ ଆଉ ଘର ଅଗଣାରେ ଦିଶୁନି। ଏବେ କାଳେ ବଜାରରେ ସବୁ ମିଳୁଛି, ମନ ହେଲେ ରେଡିମେଡ କିଣି ଆଣୁଛି। ସକାଳ ହେଲେ ଏଠି କେଁକଟର ଶବଦ କରି ଗାଁ ଦାଣ୍ଡେ ଶଗଡ଼ ଗାଡ଼ି ଗଡୁନି। ନାଲି କେଶର ଧଳା ବଳଦ ଯୋଡ଼ିକୁ ଦି ମୁଠା ନଡ଼ା ପିଡ଼ିଆ ବଳି ପରଶୁନି। ପିଠିରେ ତାର ଟାଣୁଆ ହାତରେ ଆଉଁସି ଦେଉନି। ତାର କଳା ମଚମଚ ମୋଟା ନିଶ ତଳେ ହଳେ ଧାରୁଆ ହସ ଆଙ୍କୁରି। ହଳ ଲଙ୍ଗଳ ଯୋଡ଼ି ଚାଷୀ ଭାଇ ମୋର କ୍ଷେତ ଆଡ଼େ ମୁହାଁଉନି। ଏବେ ସେ ଦାଦନ ଖଟିବାକୁ ଉଚିତ ମଣୁଛି। ଟ୍ରାକ୍ଟର ଲଗେଇ ଘଣ୍ଟା ଘଣ୍ଟା ଦେଖି ନୋଟ ବଢେଇବା ଶିଖି ଯାଇଛି। ସତ କହି ଗରିବ ରହିବାଠୁ ମିଛ କହି ଧନୀ ହେବାକୁ ପସନ୍ଦ କରୁଛି। ସାଧବ ବୋଉ ସାବଜା ଘାସ ପରେ ନାଲି ଟୁକୁଟୁକୁ ପାଟ ପିନ୍ଧି ଆଉ ଥିରି ଥିରି ଯାଉନି। ତାକୁ ଦେଖିବାକୁ ଭିଡ଼ ଜମୁନି। ବାଳୁଙ୍ଗା ଟୋକା ପାଖରେ ସମୟ କାହିଁ? ଦିନ ରାତି ଫେସବୁକ୍ ଇନଷ୍ଟା ଟିକଟକରେ ନାଚିକାଇ ଭଳିକି ଭଳି ମୁହଁ ଭଙ୍ଗି କରି ପୋଷ୍ଟ କରୁଛି। କେତେ ଲାଇକ୍ କମେଣ୍ଟ ମିଳିଲା ଗଣିବାରେ ଦିନ ତମା ବ୍ୟସ୍ତ ରହୁଛି। ସେଥିପାଇଁ ବୋଧେ ସାଧବ ବୋହୂ ରୁଷିଛି। ଘାସ ତଳେ ତଳେ ପାତାଳି ରାସ୍ତାକୁ ବାଛି ନେଇଛି। ସଞ୍ଜ ହେଲେ ଏଠି ଭାଗବତ ଟୁଙ୍ଗି କେହି ଯାଉନି। ଏବେ ଟେଲିଭିଜନରେ ସବୁ ଦିଶୁଛି। କଡ଼ା ତାଗିଦରେ ଘର ଭିତରେ ବୁଢ଼ାବୁଢ଼ୀ ଘର କଣେ ଟିଭି ଚ୍ୟାନେଲରେ ଗୀତା ଭାଗବତ ପାଲା ପ୍ରବଚନ ସବୁ ଶୁଣୁଛି, ଦେଖୁଛି, ବୁଝୁଛି। ଆଇମା ଆଉ ଗପ କହୁନି। ଜେଜେମା ବି ନାନାବାୟା ଗୀତ ଗାଉନି। ନାତୁଣୀ ଏବେ ସିଆଣା ହୋଇଛି। ୟୁଟ୍ୟୁବ ଖୋଲି ମନ ପସନ୍ଦର ଗୀତ ଗପ ସବୁ ଶୁଣୁଛି। ଦେଖି ଦେଖି ଆଖି ହାଲିଆ ଲାଗିଲେ ସେଜ ତଳେ ମୋବାଇଲ ରଖି ଶୋଉଛି। ଏବେ ଏମିତି କେତେ କ'ଣ ବଦଳିଛି। ମୋ ଜେଜେର ଗାଁର ଚାଳ ଘର ସବୁ ମୋ ବାପାଙ୍କ ଅମଳର ପକ୍କା ଘର ହୋଇସାରିଛି। ମୋ ସମୟରେ ଖାଲି ଟାଇଲ ମାର୍ବଲ ଖୁଞ୍ଜି ରାତାରାତି ମୁମତାଜର ମହଲ ବନୁଛି। ହେଲେ ଗାଁରେ କିଏ ଅଛି ଯେ? ଛୁଟି ହେଲେ କେବେ କେମିତି ଭାଇ ବିଦେଶ ଛାଡ଼ି ଗାଁ ବୁଲିବାକୁ ଆସୁଛି। ଭାଉଜ ପିଲେ ତ ସହରରେ ପଞ୍ଚତାରକା ହୋଟେଲରେ ରହି ପର୍ଯ୍ୟଟନ ସ୍ଥଳୀ ବୁଲୁଛନ୍ତି। ଗାଁ ପାଣି ପବନ ତାଙ୍କ ଦିହକୁ ଯାଉନି। ଏମିତି ବଦଳିଛି ରୂପରେଖ ଆମ ଗାଁର, ଆମ ସଂସ୍କୃତିର। ନା ହେଇପାରିଛି ସହର, ନା ଧରି ରଖିଛି ଗାଁ ଆଉ ଗାଁର ପରମ୍ପରା। ବାସ୍ତବ ଦୁନିଆରେ ଅବାସ୍ତବ ବସ୍ତୁ ସାଜି
କ୍ଳିପଲିଙ୍ଗ ପରି ସଂଘର୍ଷର ଦ୍ୱାରଦେଶରେ ନଗ୍ନ ପାଦରେ ଛିଡ଼ା ହୋଇ ବିଷଣ୍ଣ ମୁହଁରେ ଆଶଙ୍କାର ଓଢ଼ଣୀ ଢାଙ୍କି ହତାଶାର ବୋଝ ଛାତିରେ ଚାପି ବିଗତ ଦିନର ଘଟଣା ସବୁ ଇତିହାସ ପୃଷ୍ଠାରୁ ନକଲ କରି ନିଜେ ଦସ୍ତଖତ କରି ନିଜର ପରିଚୟ ମାଗୁଛି। ହଁ, ନିଜର ପରିଚୟ ମାଗୁଛି।